ପିଲାମାନେ ଆଜି ଆସ ଆମେ ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଲା ଭକ୍ତ ମୟୂର। ପ୍ରଭୁ ଶ୍ରୀ ରାମଚନ୍ଦ୍ର ପତ୍ନୀ ସୀତା ଏବଂ ସାନ ଭାଇ ଲକ୍ଷ୍ମଣଙ୍କ ସହିତ 14 ବର୍ଷ ବନବାସ ପାଇଁ ବଣକୁ ବାହାରିଥିଲେ। ଯାଉ ଯାଉ ବଣରେ ସୁନ୍ଦର ଗଛଟିଏ ଦେଖିଲେ। ଗଛକୁ ଦେଖି ସୀତାମାତା କହିଲେ, ଏଇ ଗଛ ତଳେ କିଛି ଦିନ ରହିବା। ଭାଇ ଲକ୍ଷ୍ମଣ ଛୋଟ କୁଡ଼ିଆଟିଏ ତିଆରି କରିବା ପାଇଁ ଡାଳ ସଂଗ୍ରହରେ ଲାଗି ପଡ଼ିଲେ। ସୀତାମାତା କହିଲେ, ମୋତେ ବହୁତ ଶୋଷ ଲାଗୁଛି। ଏହା ଶୁଣି ସାନ ଭାଇ ଲକ୍ଷ୍ମଣ ସଙ୍ଗେ ସଙ୍ଗେ ପାଣି ଆଣିବାକୁ ବାହାରି ପଡ଼ିଲେ। ସେଇ ଗଛ ଡାଳରେ ଗୋଟିଏ ମୟୂର ବସି ସବୁ ଦେଖୁଥିଲା। ମୟୂର ଦେଖିଲା ଲକ୍ଷ୍ମଣ ନଦୀ ବୋହି ଯାଇଥିବା ଦିଗକୁ ଯାଉନାହାନ୍ତି। ସେ ଦିଗରେ ଗଲେ ପାଣି ମିଳିବ ନାହିଁ। ମୟୂର ତ କିଛି କରିପାରିବ ନାହିଁ। ସେ ସଙ୍ଗେ ସଙ୍ଗେ ଉଡ଼ି ଆସି ପ୍ରଭୁ ଶ୍ରୀରାମଙ୍କ ଆଗରେ ଠିଆ ହେଲା। ଥଣ୍ଟରେ ନିଜ ଶରୀରରୁ ଗୋଟିଏ ପୁଚ୍ଛ କାଢ଼ି ପ୍ରଭୁ ଶ୍ରୀରାମ ଓ ସୀତାମାତାଙ୍କ ଆଗରେ ପକାଇଲା। ପ୍ରଭୁ ଶ୍ରୀରାମଚନ୍ଦ୍ର କିଛି ବୁଝିପାରିଲେ ନାହିଁ। ମୟୂର ବାରମ୍ବାର ଗୋଟିଏ ଗୋଟିଏ ପୁଚ୍ଛ ନିଜ ଶରୀରରୁ କାଢ଼ି ତଳେ ପକାଇ ଆଗକୁ ବାଟ ବତାଇ ନେଉଥାଏ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ସୀତାମାତା ମୟୂରର ପଛେ ପଛେ ଯାଉଥାନ୍ତି। ମୟୂର ପଛେ ପଛେ ଯାଇ ଦେଖିଲେ ଆଗରେ ଗୋଟିଏ ବଡ଼ ନଈ ଅଛି। ସୀତାମାତା ପାଣି ପିଇଲେ, ତାଙ୍କର ଶୋଷ ମେଣ୍ଟିଲା। ପ୍ରଭୁ ଶ୍ରୀରାମ ଦେଖିଲେ ମୟୂର ଦେହରୁ ରକ୍ତ ବାହାରୁଛି। ମୟୂରକୁ ହାତରେ ଧରି ତାହାର ରକ୍ତ ପୋଛି ସେବା ଯତ୍ନ କଲେ। କହିଲେ, ତୁମେ ତୁମ ଶରୀରର ସମସ୍ତ ପୁଚ୍ଛ ବାହାର କରି ଆମକୁ ରାସ୍ତା ଦେଖାଇଲ। ସୀତାଙ୍କର ଶୋଷ ମେଣ୍ଟାଇବା ପାଇଁ କେତେ କଷ୍ଟ ପାଇଲ। ସେଥିପାଇଁ ମୁଁ ତୁମକୁ ଆଶୀର୍ବାଦ କରୁଛି। ମୁଁ ଯେତେବେଳେ ଆର ଜନ୍ମରେ ଅନ୍ୟ ଅବତାର ନେଇ ଜନ୍ମ ନେବି, ସେତେବେଳେ ତୁମ ପୁଚ୍ଛକୁ ମୁଁ ସବୁବେଳେ ମସ୍ତକରେ ଧାରଣ କରିବି। ମୁଁ ତୁମକୁ ମନେ ପକାଉଥିବି। ମୟୂର ଖୁସି ହୋଇ ନାଚିବାକୁ ଲାଗିଲା। ଖୁସିରେ ଭଗବାନ ମୟୂରକୁ ହାତରେ ଧରି ଗେଲ କଲେ। ମୟୂରର ସେବା କରି ତାକୁ ଉଡ଼ାଇ ଦେଲେ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀରାମ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇ ସେହି ମୟୂର ପୁଚ୍ଛକୁ ମୁଣ୍ଡରେ ଧାରଣ କଲେ। ମୟୂରକୁ ମନେ ପକାଇ ସବୁବେଳେ ଶ୍ରୀକୃଷ୍ଣ ତାଙ୍କ ମୁଣ୍ଡରେ ଗୋଟିଏ ମୟୂର ପୁଚ୍ଛ ଲଗାଇଥାନ୍ତି। ତମମାନେ ସବୁବେଳେ ଦେଖିଥିବ ଯେ ଶ୍ରୀକୃଷ୍ଣ କେମିତି ମୁଣ୍ଡରେ ଗୋଟିଏ ମୟୂର ପୁଚ୍ଛ ଲଗାଇଥାନ୍ତି। ଭଗବାନ ଭକ୍ତକୁ ବହୁତ ଭଲ ପାଆନ୍ତି। ଭକ୍ତର ସବୁବେଳେ ସୁଖ ଦୁଃଖରେ ସାଥୀ ହୋଇଥାନ୍ତି।